ବିପୁଳ ପରିମାଣର ଗଞ୍ଜେଇ ପୋଡ଼ି ନଷ୍ଟ କଲା ଶେରଗଡ଼ ପୋଲିସ। ବିଗତ ଦିନମାନଙ୍କରେ ପୋଲିସ ଜବତ କରି ରଖିଥିବା ଗଞ୍ଜେଇକୁ କୋର୍ଟଙ୍କ ରାୟ ପରେ ଗଞ୍ଜାମ ଜିଲ୍ଲାରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମ୍ନିରେ ପୋଡ଼ି ନଷ୍ଟ କରାଯାଇଛି। ଚିମ୍ନିରେ ମୋଟ 1,039 କେଜି ଗଞ୍ଜେଇ ପୋଡ଼ି ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଏହି ଚିମ୍ନିରେ 4ଟି ଜିଲ୍ଲାର ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ ପୋଲିସ ଜବତ କରୁଥିବା ଗଞ୍ଜେଇ ଆଦିକୁ ପୋଡ଼ି ନଷ୍ଟ କରାଯିବା ପାଇଁ ମେସିନ୍ ସ୍ଥାପନ କରାଯାଇଛି। ତେବେ ଆଜି ଜବତ ଗଞ୍ଜେଇକୁ ପୋଲିସ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଏକ ଟିମ୍ ଗଠନ କରାଯାଇ ଗଞ୍ଜେଇକୁ ଅରଖପଦା ଚିମ୍ନିକୁ ନିଆଯାଇଥିଲା। ସେଠାରେ ଗଞ୍ଜାମ ଡେପୁଟି କଲେକ୍ଟର ବିଶ୍ୱନାଥ ରଥ, ଏସ୍ପି ଜଗନମୋହନ ମୀନା ପ୍ରମୁଖଙ୍କ ଉପସ୍ଥିତିରେ ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଥିଲା। ଆମର ଯେଉଁ ସିଜ୍ଡ ଗଞ୍ଜେଇ ଅଛି ତାକୁ ଯେଉଁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଚାଲୁ ରହିଛି, ଆଉ ଆଜି ସେହି ପ୍ରକ୍ରିୟା ଅନ୍ତର୍ଗତ ଶେରଗଡ଼ ଥାନାରେ 1 ଟନ୍ରୁ ଅଧିକ ଯେଉଁ ସିଜ୍ ହେଇଥିଲା ଆଜି ତାକୁ ଡେଷ୍ଟ୍ରକ୍ସନ୍ କରାହେଇଛି। ଆଉ ଏଇଟା ଏସ୍ଟିଏଫ୍ର ତା'ର ଯେଉଁ ଆମର ଅଧିକାରୀ ବି ଅଛନ୍ତି, ଏସ୍ପି ବି ଅଛନ୍ତି, ଏସ୍ଟିଏଫ୍ର ତା'ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ଦେଖିବା ଚାଲିଛି ଓଡ଼ିଶା ସାରା। କାରଣ ଯେଉଁ ମାଲକାନାରେ ଯେଉଁ ସ୍ପେସ୍ ଗୁଡ଼ାକ ନେଉଥିଲା ଗଞ୍ଜେଇ ସିଜ୍ ଗଞ୍ଜେଇ ଗୁଡ଼ାକ କୋର୍ଟ ମାଲକାନା କିମ୍ବା ପୋଲିସ ମାଲକାନା, ତାକୁ କେମିତି ଶୀଘ୍ର ଶୀଘ୍ର ତାକୁ ଖାଲି କରାଯାଇପାରିବ ସେଥିପାଇଁ କୋର୍ଟଠାରୁ ଅନୁମତି ଆଣିକି ଏସବୁ ପ୍ରକ୍ରିୟା ଚାଲିଛି। ସେଇଟା ଗୁଡ଼ାକ ବି ତା'ର ଚାଲିବ। ଦେଖନ୍ତୁ ସେଇଟା ବର୍ତ୍ତମାନ ଆମର ତ ପୁରୁଣା ଯେଉଁ ଗଞ୍ଜେଇ ସିଜ୍ ହେଇଛି ତାକୁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଚାଲିଛି, ସେଇଟା ସରିଗଲା ନୂଆ ବି ଯେଉଁ ଡେଷ୍ଟ୍ରକ୍ସନ୍ ସିଜ୍ ହେଇଛି ତାକୁ ବି ଆମେ ପ୍ରୋସେସ୍ରେ ଅନ୍ତର୍ଭୁକ୍ତ କରିବୁ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।